ଜୟ ଜଗନ୍ନାଥ। ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଗୋଟେ ସପିଂ ମଲ୍କୁ ବୁଲିବାକୁ ଯିବା। ଏଠି ଏଇଟା ହେଉଛି ୱାସି। ୱାସିର ଏଠି ଦୁଇଟା ସପିଂ ମଲ୍ ଅଛି ପାଖାପାଖି। ତ ଆମେ ଆଜି ଗୋଟେ ସପିଂ ମଲ୍କୁ ଆସିବୁ, ଆଉ ଗୋଟେ ଦିନ ଆଉ ଗୋଟେ ସପିଂ ମଲ୍କୁ ଯିବା। ଆଉ ତ ନ୍ୟୁ ଇୟର୍ ପାଇଁ ଦେଖିବା କେମିତି କ'ଣ ସଜା ହେଇଛି। ବାହାରଟା ତ ବଢ଼ିଆ ସୁନ୍ଦର ଦେଖାହେଉଛି, କିନ୍ତୁ ଭିତରଟା କେମିତି ସଜା ହେଇଛି ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ଆଉ ତ ଦେଖନ୍ତୁ, ଏଇଟା ମାନେ ଷ୍ଟାର୍ଟ। ଆମକୁ ତ ବଢ଼ିଆ ଲାଗିଲା ସଜାସଜି। ତ ଆପଣ ଦେଖିକି କହିବେ ଆପଣଙ୍କୁ କେମିତି ଲାଗିଲା। ଏବେ ମେନ୍ ଯେଉଁ ସେଣ୍ଟର ଜାଗାଟା ସେଇଟା ଅଛି, ବାକି ଅଛି ଯିବା ପାଇଁ। ଏବେ ପାଖେଇ ଆସିଲାଣି, ଦେଖୁଛନ୍ତି କେମିତି ସଜା ହେଇଛି। ତ ଏ ଗିଫ୍ଟ ଭଳିଆ ଯେଉଁ କରାହେଇଛି ନା ରେଡ଼୍ର, ସେଇଟା ସବୁଠୁ ହିଁ ଭଲ ଲାଗୁଥିଲା ଆମକୁ। ଆପଣଙ୍କୁ ଏଇ ଭିତରୁ କ'ଣଟା ଭଲ ଲାଗିଲା ସେଇଟା ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ଲୋକମାନେ ଏତେ ଫଟୋ ଉଠାଉଥିଲେ ଯେ ମାନେ ତୁମକୁ ୱେଟ୍ କରିବାକୁ ପଡ଼ୁଥିଲା ପୁରା। ଦୁଇ ତିନି ଜଣଙ୍କ ପରେ ହିଁ ତୁମ ପାଳି ଆସିବ, ତୁମେ ଫଟୋ ଉଠାଇବ। ପୁଣି ସେଥିରେ ତୁମକୁ ଯିବାକୁ ପଡ଼ିବ, ନହେଲେ ସେ ଆଉ କିଏ ଯାଇକି ଫଟୋ ଉଠାଇଦେବ, ପୁଣି ତୁମେ ୱେଟ୍ କରିକି ବସିଥିବ। ତ ହେଲେ ବି ଆମେ ଗୋଟେ ଯୋଡ଼େ ଏମିତି ଉଠେଇ ଦେଇଛୁ ଆମ ପାଳି ଯେତେବେଳେ ଆସିଲା। ତ କିନ୍ତୁ ବହୁତ ସାରା ଲୋକ ଥିଲେ। ଆଉ ମାନେ କୋରୋନାକୁ ଆଉ ଲୋକମାନଙ୍କର ଡର ନାହିଁ ଯାହା ଲାଗୁଥିଲା। ଆମର ତ ଇଏ ଖାଲି ମାସ୍କଟାକୁ କାଢ଼ି ପକାଉଥିଲେ ହଜାର ଥର। ଏବେ ଆମେ ଟିକେ ସପିଂ ମଲ୍ଟା ବୁଲିଯିବା କେମିତି କେମିତି। ଏଇଟା ବହୁତ ବଡ଼ ସପିଂ ମଲ୍ଟା ପୁରା ଥିଲା। ତ ଆମେ ଟ୍ରାଏ କରିଛୁ ଯେତିକି ହେବ ଦେଖେଇବା ପାଇଁ ଆପଣମାନଙ୍କୁ। ଆଉ ତ ଟିକେ ବସି ପଡ଼ିବା, ହାଲିଆ ଲାଗିଲାଣି ବୁଲି ବୁଲି। ତ ଆମେ ଟିକେ ଏବେ ବସି ପଡ଼ିବୁ। ମାସ୍କ ପିନ୍ଧିବା ନିହାତି ଦରକାର। କାଢ଼ି କୁଆଡ଼େ ଗଲେ ବି ଆପଣମାନେ ବି ନିଶ୍ଚୟ ପିନ୍ଧିକି ଯିବା ଦରକାର। ଭଲ ଲାଗି ଭିଡ଼ିଓ କରିବା ଗୋଟେ ଦିନ। ଆଉ ଏବେ ଆମେ ଟିକେ ଉପରକୁ ଯିବା ହାରି, ଉପରେ ଦେଖିବା। ଉପରୁ ମାନେ ତଳର ଭ୍ୟୁଟା କେମିତି ଦେଖାଯାଉଛି ସେଇଟା ବି ଦେଖିବା। ତ ଆଗ ଗଛରେ କ'ଣ ପଡ଼ିଯାଉଛି ନା କ'ଣ? ଏଇଟା ହେଉଛି ସପିଂ ମଲ୍ର ମ୍ୟାପ୍ଟା। ଏମିତି ସବୁ ଜାଗାରେ ଗୋଟେ ଗୋଟେ ଲାଗିଛି, ମାନେ ମାନେ କ'ଣ ବୁଝିପାରିବେ ଆଉ। ଆମେ ଆଗିକି ଆଣିଥିବାରି ଗୋଟେ। ଏଇ ବକ୍ସ ଗୁଡ଼ା କିନ୍ତୁ ସତରେ ଦେଖିବାକୁ ମାନେ ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଉପରୁ ଦେଖିଲେ ଏଇଟା ପୁରା ମସ୍ତ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମେ ବହୁତ କଷ୍ଟରେ ଆକ୍ଚୁଆଲି ଭିଡ଼ିଓ ହିଁ ବନଉଛୁ, ବଟ୍ ଆପଣମାନେ ଲାଇକ୍ କି ସେୟାର କିଛି ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ, କାରଣ ଆପଣ ଲାଇକ୍ ସେୟାର କରିବା ଦ୍ୱାରା ଆମକୁ ମାନେ ଭଲ ଲାଗୁଛି, ଖୁସି ଲାଗୁଛି କି ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ଆଉ ତ ପ୍ଲିଜ୍ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ଆଉ ନ୍ୟୁ ଇୟର୍ରେ ସମସ୍ତେ ମସ୍ତି ଭୋଜି କରିକି ଖାଆନ୍ତୁ ନିଜ ନିଜ ଘରେ, ବାହାରକୁ କେହି ବି ଯାଆନ୍ତୁନି। ତ ଏଇଟା ହେଉଛି ୱାସି, ୟାର ସପିଂ ମଲ୍ର ନାଁ ହେଉଛି ଇନରବିଟ୍। ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖେଇଦେବି ବାହାରେ ତାର ଭ୍ୟୁଟା କେମିତି ଭଲ ଭାବେ। ଏଇଟା ତ ଆମେ ଗୋଟେ ପଟୁ ଆସିଲା ବେଳେ ଦେଖିଲେ, ସେଇଟା ଗୋଟେ ପଟ ଗେଟ୍ ଥିଲା। ଆଉ ଗୋଟେ ଗେଟ୍ ଅଛି ଯେଉଁଟାକି ବାହାରକୁ ଯିବା ପାଇଁ। ସେଇ ପଟଟା ବାହାରକୁ ଗଲାବେଳେ ମୁଁ ଦେଖେଇଦେବି। ଆଉ ତଳରେ ହେଲା ବୋଧେ, କ'ଣ କରିବ? ତ ଏବେ ଆମେ ବାହାରକୁ ଯିବା ହେରି। ଏବେ ପ୍ରାୟ ପୁରା 9:30 ପାଖାପାଖି ହେଇଗଲାଣି। ତ କରୋନା ଯୋଗୁଁ ଟିକେ ଜଲ୍ଦି ମାନେ ଗହଳି ଭାଙ୍ଗି ଯାଉଛି, ନହେଲେ ତ ମାନସ ତ କହୁଥିଲେ, ମୁଁ ତ ଜାଣିନଥିଲି, ତ ସିଏ କହୁଥିଲେ ଯେ ଆହୁରି ବି ଗହଳି ରହୁଥିଲା। ଏବେ ଟିକେ ଗହଳି କମ୍ ରହୁଛି ଆଉ ଜଲ୍ଦି ବି ଦୋକାନ ଗୁଡ଼ା ସବୁ ବନ୍ଦ ହେଇଯାଉଛି ପ୍ରାୟ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଇନର୍ ବିଟ୍। ଏଇଟା ପୁରା ଆପଣ ଷ୍ଟେସନରୁ ଆସିଲା ବେଳେ ନା ଆପଣଙ୍କୁ ଟିକେ ଦୂରରୁ ଏଇଟା ପୁରା ଜଣା ପଡ଼ିଯାଉଛି। ଏଇଟା ପୁରା ଏତେ ବଡ଼ଟେ ହେଇଛି, ଆଉ ବଡ଼ ମାନେ ପୁରା ବଡ଼ ବଡ଼ ଲେଟରରେ ଲେଖା ହେଇଛି ବି, ସେଇଟା ପୁରା ଦୂରକୁ ଜଣା ପଡ଼ିଯାଉଛି। ପୁରା ଏଇ ସପିଂ ମଲ୍ଟାକୁ ହିଁ ଗିଫ୍ଟ ପ୍ୟାକ୍ କରିଦେଇଥିଲେ, ଆଉ ସେମିତି ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆମକୁ କମେଣ୍ଟ କରିକି କହିବେ। ତ ଆମେ ତ ଟ୍ରେନରେ ଯାଇଥିଲୁ, କିନ୍ତୁ ବାଇକ୍ ଷ୍ଟେସନରେ ରଖିଦେଇଥିଲୁ। ତାପରେ ଏବେ ବାଇକ୍ରେ ବାପା ଘରକୁ ଆସୁଛୁ। ଏଇଟା ଗୋଟେ, ଏଇଟା ଏବେ ଏବେ ଆମେ କୋଉଠି ଅଛୁ? ଏଇଟା କିନ୍ତୁ ହେଲା ଘନସଲି, ଯୋଉଠିକି ଆମେ ରହୁଛୁ ସେଇ ଏରିଆଟା। ତ ସେଇଠି ମୁଁ ଯାଏ ରହୁଛି, ମୁଁ ସେଥିପାଇଁ ଜାଣିଛି, ଆଉ କୁଆଡ଼େ ବି ଜାଣିନି। ତ ଧୀରେ ଧୀରେ ଜାଣିଦେବି। ତ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଲେ ଆହୁରି ବି ମୁଁ ଟିକେ ଅଧିକ ଜାଣିଦେବି କେଉଁଠି କ'ଣ ଅଛି। ତ ସେଥିପାଇଁ ଆପଣ ଆମକୁ ସପୋର୍ଟ କରନ୍ତୁ। ତ ଏବେ ଆମେ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ଆମ ଭିଡ଼ିଓକୁ ସେୟାର ବି କରିଦେବେ ଆପଣଙ୍କ ଘର ପାଖାପାଖି ପଡ଼ୋଶୀ ଯିଏ ବି ହଉ। ତ ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ ଆଉ ନ୍ୟୁ ଇୟର୍ ଭୋଜି ଘରେ କରିକି ଖାଆନ୍ତୁ। ବାଏ।